ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ଯେଉଁ ଭାଇମାନେ ଭୀଷଣ ଶାରୀରିକ କମଜୋରିର ଶିକାର ହେଉଛନ୍ତି, ନିଜ ସ୍ତ୍ରୀକୁ ସନ୍ତୁଷ୍ଟ କରିବା ତ ଦୂର କଥା, ନିଜେ ମଧ୍ୟ ସନ୍ତୁଷ୍ଟ ହୋଇପାରୁନାହାନ୍ତି, ମାତ୍ର ଗୋଟେ ମିନିଟ କି ଦୁଇ ମିନିଟ ମଧ୍ୟରେ ସେମାନଙ୍କର ସ୍ଖଳିତ ହୋଇଯାଉଛି ଏବଂ ଏହି ଲଜ୍ଜାଜନକ ପରିସ୍ଥିତିକୁ ନା ସେମାନେ କେଉଁଠି କହିପାରୁଛନ୍ତି ଅଥବା ନିଜେ ସହିପାରୁଛନ୍ତି। ଦାମ୍ପତ୍ୟ ଜୀବନ ସମ୍ପୂର୍ଣ୍ଣ ଛାରଖାର ଛିନ୍ଭିନ୍ନ ଅବସ୍ଥାରେ ରହୁଛି, ଏକ ଦାରୁଣ ଅପମାନ ହୀନମନ୍ୟତାର ଶିକାର ହେଉଛନ୍ତି। ସେହି ଭାଇମାନଙ୍କ ପାଇଁ ଏକ ବହୁ ପରୀକ୍ଷିତ ଆୟୁର୍ବେଦିକ ଉପାୟ ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ସେୟାର କରୁଛି, ଯାହାକୁ କି ଆମର ପ୍ରତିଷ୍ଠାନ ଦ୍ୱାରା ଅନେକ ସ୍ଥାନରେ ପରୀକ୍ଷିତ ଏବଂ ପ୍ରଶଂସିତ। ଖୁବ୍ ସହଜ ଢଙ୍ଗରେ ଏହି ପରୀକ୍ଷିତ ଆୟୁର୍ବେଦିକ ଉପାୟଟିକୁ ଯଦି ଆପଣମାନେ ଅବଲମ୍ବନ କରନ୍ତି, ତେବେ ଯେକୌଣସି ଭାଇ ଏହିଭଳି ଶୀଘ୍ର ସ୍କଳନଜନିତ ସମସ୍ୟା ଦେଇ ଗତି କରୁଛନ୍ତି, ଯାହାକି ତାଙ୍କୁ ଏକ ଘୋର ଅପମାନଜନିତ ଲଜ୍ଜାଜନକ ପରିସ୍ଥିତିକୁ ଠେଲି ଦେଉଛି, ଦେଖିବେ ସେହି ଭାଇ ଆଉ ପୂର୍ବବତ୍ ଲଜ୍ଜା ସଙ୍କୋଚବଶତଃ ହୀନମନ୍ୟତାର ଶିକାର ହେବେ ନାହିଁ, ନିଜ ସ୍ତ୍ରୀଙ୍କୁ ଗଭୀର ଭାବରେ ସନ୍ତୁଷ୍ଟ କରିପାରିବେ। ଏଥିସହ ଯେ କେବଳ ଭୀଷଣ ଶାରୀରିକ କମଜୋରିର ସ୍ଥିତିକୁ ଏହା ସୁଧାରକୁ ଆଣିବ ତାହା ନୁହେଁ, ଆପଣଙ୍କର ଦୈନନ୍ଦିନ କାର୍ଯ୍ୟକ୍ରମ ପାଇଁ ଆବଶ୍ୟକ ହେଉଥିବା ଶାରୀରିକ ସ୍ଫୁର୍ତ୍ତି, ଆନନ୍ଦ ଏବଂ ଶାରୀରିକ ବଳ ପାଇଁ ମଧ୍ୟ ଏହା ଖୁବ୍ ଶକ୍ତିଶାଳୀ ଭାବରେ କାର୍ଯ୍ୟ କରିବ। ଏକ ଜୀବନ ସଞ୍ଜୀବନକାରୀ ଆୟୁର୍ବେଦିକ ଔଷଧ ଇଏ, ଯାହାକୁ କି ମୁଁ ଆଜି କ୍ଷୁଦ୍ର ଭିଡ଼ିଓରେ ସ୍ଥାନିତ କରୁଛି ଆପଣମାନଙ୍କର କଲ୍ୟାଣାର୍ଥେ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଏହି ଚମତ୍କାର ପରୀକ୍ଷିତ ଆୟୁର୍ବେଦିକ ଉପାୟଟିକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏହିଭଳି ସ୍ୱାସ୍ଥ୍ୟ ଭିତ୍ତିକ କିମ୍ବା ତନ୍ତ୍ର ଭିତ୍ତିକ କଣ୍ଟେଣ୍ଟରେ ଆପଣମାନଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେପରିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏହିଭଳି ସ୍ୱାସ୍ଥ୍ୟ ଭିତ୍ତିକ ହେଉ କିମ୍ବା ତନ୍ତ୍ରମନ୍ତ୍ର ଭିତ୍ତିକ ହେଉ ଭିଡ଼ିଓମାନ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଅତ୍ୟନ୍ତ ସହଜରେ ନିଜର ଗୃହରେ ବସିକରି ଦେଖିକରି କିଛି ଜ୍ଞାନ ଅର୍ଜନ କରିପାରିବେ ଏବଂ ନିଜର କର୍ମକ୍ଷେତ୍ରରେ ବ୍ୟବହାର କରିକରି ଆପଣଙ୍କର ଜୀବନକୁ ସରସ ସୁନ୍ଦର କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ସବୁ ନଜର ପକାଇବା ଆପଣଙ୍କର ଏଇ ଯେଉଁ ଶାରୀରିକ କମଜୋର ରହୁଛି, ଯାହାକି ଆପଣଙ୍କର କୌଣସି ପିଲାଦିନର ଯୁବସୁଲଭ ଦୋଷରୁ କୌଣସି ଭୁଲ ଭଟକା ହେତୁରୁ ଆପଣଙ୍କର ଏ ରୋଗଟି ଆସିଥାଇପାରେ, କିମ୍ବା ଆପଣଙ୍କର ବଂଶଗତ ଯଦି ଏ ରୋଗଟି ଥାଏ ତାହା ମଧ୍ୟ ଆସିଥାଏ। ଯେକୌଣସି କାରଣରୁ ମଧ୍ୟ ଆପଣ ଏଭଳି ଭୀଷଣ ଶାରୀରିକ କମଜୋର ରୋଗର ଶିକାର ହୋଇକରି ଯଦି ନିଜର ସ୍ତ୍ରୀକୁ ସନ୍ତୁଷ୍ଟ କରିପାରୁନଥାନ୍ତି, ସବୁବେଳେ ଅପମାନ ଲଜ୍ଜାଜନକ ସ୍ଥିତିରେ ଗତି କରୁଥାନ୍ତି, ମାତ୍ର ମିନିଟ କି ଦୁଇ ମିନିଟ ମଧ୍ୟରେ ଯଦି ଆପଣଙ୍କର ସ୍ଖଳନ ହୋଇଯାଉଥାଏ ଏବଂ ବେଳେବେଳେ ଏଥିପାଇଁ ମଧ୍ୟ ଆପଣଙ୍କର ସ୍ୱପ୍ନଦୋଷ ବି ହେଉଥାଏ, ତେବେ ଏହି ଚମତ୍କାର ଆୟୁର୍ବେଦିକ ପରୀକ୍ଷିତ ଉପାୟରେ ଆପଣଙ୍କର ସେ ସମସ୍ତ ଉପସର୍ଗ ଦୂର ହୋଇକରି ଆପଣଙ୍କ ନିଜର ସ୍ତ୍ରୀକୁ ସନ୍ତୁଷ୍ଟ କରିପାରିବା ସହ ଆପଣଙ୍କ ଶରୀରରେ ତେଜ କାନ୍ତି ବୃଦ୍ଧି ହେବ, ଆପଣଙ୍କର ମୁଖରେ ଔଜଲ୍ୟତା ବୃଦ୍ଧି ପାଇବ, ଏକ ସୁନ୍ଦର ଚେହେରାର ଆପଣମାନେ ଅଧିକାରୀ ହେବା ସହ ଆପଣଙ୍କର ଶାରୀରିକ ସ୍ଫୁର୍ତ୍ତି ଆସିବ, ମନରେ ଆନନ୍ଦ ସ୍ଫୁର୍ତ୍ତି ଆସିବ ଏବଂ ଏଥି ନେଇକରି ଆପଣଙ୍କର ଯେଉଁ ଦୈନନ୍ଦିନ କର୍ମ ଅଛି, ଯିଏ ଯେଉଁ କର୍ମରେ ଆପଣମାନେ ବାହାରକୁ ଯାଉଛନ୍ତି, ଦେଖିବେ ଆପଣଙ୍କର କର୍ମ ମଧ୍ୟ ଅତ୍ୟନ୍ତ ସୁନ୍ଦର ଭାବେ ହେବ, ଆପଣଙ୍କର ଶାରୀରିକ କ୍ଷମତାର ଏଭଳି ଅଭିବୃଦ୍ଧି ହେବ ଯାହାଦ୍ୱାରା ଏକ ଶକ୍ତିବାନ ମନୁଷ୍ୟରେ ଆପଣମାନେ ପରିଣତ ହେବେ। ତେବେ କିଭଳି ଆପଣମାନେ ଏହି ଆୟୁର୍ବେଦିକ ଉପାୟଟିକୁ ସହଜରେ ପ୍ରସ୍ତୁତ କରିପାରିବେ, ଯାହାକି ଆପଣଙ୍କର ଆଖପାଖରେ ଖୁବ୍ ସହଜରେ ମିଳିବ, କୌଣସି ଦୁର୍ଘ ଜିନିଷ କଥା ଆପଣ କୁହା ହେଉନି, ଆକାଶ କଇଁଆ ଚିଲିକା ମାଛ ଯାହାକୁ କେବଳ ଶ୍ରବଣ ଯୋଗ୍ୟ ଆପଣ ପ୍ରାପ୍ତ କରିପାରିବେ ନାହିଁ, ସେଭଳି କୌଣସି କଥାର ଉପସ୍ଥାପନ କରାଯାଉନି। ଆପଣଙ୍କ ଆଖପାଖରେ ମିଳୁଥିବା ଖୁବ୍ ସହଜରେ ଏବଂ ଖୁବ୍ ଶସ୍ତାରେ ଯେଉଁ ସାମଗ୍ରୀ ଅଛି, ସେହି ସାମଗ୍ରୀକୁ ଆପଣମାନେ ବ୍ୟବହାର କରିକି ଚମତ୍କାର ଲାଭ ପାଇପାରିବେ ଏବଂ ଏହା ଅନେକ ବାର ପରୀକ୍ଷିତ ବହୁ ବଡ଼ ବଡ଼ ବିଶିଷ୍ଟ ଚିକିତ୍ସାବିଦମାନଙ୍କର ମଧ୍ୟ ସେହି ଏକା ଅନୁଭୂତି, ଯେତେବେଳେ ମଧ୍ୟ ଏହାକୁ ବ୍ୟବହାର କରାଯାଇଛି ଭୀଷଣ ଶାରୀରିକ କମଜୋରୀ ଖୁବ୍ କମ୍ ସମୟ ମଧ୍ୟରେ ସୁଧାର ଅବସ୍ଥାକୁ ଆସିଛି, ନିଜ ଭିତରେ ଶାରୀରିକ ବଳ ଔର୍ଯ୍ୟ ତେଜ କାନ୍ତି ବୃଦ୍ଧି ହୋଇଛି, ନିଜର ସ୍ତ୍ରୀ ଗଭୀର ଭାବରେ ସନ୍ତୁଷ୍ଟି ହୋଇଛି, ନିଜ ଭିତରେ ମଧ୍ୟ ସନ୍ତୁଷ୍ଟି ଆସିଛି, ମନର ସ୍ଫୁର୍ତ୍ତି ଘଟିଛି, ଶାରୀରିକ ବଳ ବୃଦ୍ଧି ହୋଇଛି। ତେବେ ଆପଣମାନେ ଏହାକୁ କେଉଁଭଳି ଭାବରେ ପ୍ରସ୍ତୁତ କରିବେ ଧ୍ୟାନ ସହକାରେ ଏଇଠି ଶୁଣନ୍ତୁ। ପ୍ରଥମତଃ ଯେଉଁ ଔଷଧଟି ସେବନ କରିବେ ତାର ବିଧି ଏଇଠି ମୁଁ ବର୍ଣ୍ଣନା କରୁଛି। ଆପଣମାନେ ପ୍ରଥମତଃ କିଛି ବିରିକୁ ସଂଗ୍ରହ କରିବେ, ଯେଉଁ ବିରିକୁ ଆପଣମାନେ ପିଠା କରନ୍ତି, ରବି ସାମଗ୍ରୀ ଦୋକାନରେ ମିଳେ, ଚକୁଳି ପିଠା ହେଉ କିମ୍ବା ଯେକୌଣସି ପିଠା ହେଉ, ଆପଣ ଯେଉଁ ବିରିକୁ ବ୍ୟବହାର କରନ୍ତୁ, କଳା ବିରି ହେଉ କିମ୍ବା ଶ୍ୟାମଳ ସବୁଜ ରଙ୍ଗର ବିରି ହେଉ, ଆପଣ ବିରିକୁ ପ୍ରଥମେ କିଛି ସଂଗ୍ରହ କରିବେ ଏବଂ ସଂଗ୍ରହ କରିସାରିଲା ପରେ ତାକୁ ରାତିରେ ଆପଣ ପାଣିରେ ପକାଇଦେବେ। ସକାଳେ ଯେତେବେଳେ ବିରିଟି ଆପଣଙ୍କର ଫୁଲି ଯାଉଛି, ବିରିରୁ ଆପଣମାନେ ଚୋପା ବାହାର କରିନେବେ ଏବଂ ଚୋପା ବାହାର କରି ତାକୁ ଆପଣଙ୍କର ଖରାରେ ଶୁଖାଇ ନେବେ। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଖରାରେ ସେ ଶୁଖିଯାଉଛି, ତାକୁ ଆପଣ ଚୂର୍ଣ୍ଣ କରିକି ସେଇ ଚୂର୍ଣ୍ଣକୁ ଗାଈ ଘିଅରେ ଭାଜିକରି ଏକ ବନ୍ଦ ଡବା ମଧ୍ୟରେ ରଖିବେ ଏବଂ ପ୍ରତ୍ୟହ ସକାଳୁ ଏହି ଗାଈ ଘିଅରେ ଭଜା ହୋଇଥିବା ବିରି ଚୂର୍ଣ୍ଣକୁ
ଚାମୁଚେ ଦୁଇ ଚାମଚ ପକାଇକରି ଦେଶୀ ଗାଈର କ୍ଷୀର ସହାୟତାରେ ଏବଂ ମିଶ୍ରି ଦୁଇ ଚାମଚ ସହାୟତାରେ ଏକ କ୍ଷୀରି ପ୍ରସ୍ତୁତ କରିକି ପ୍ରତ୍ୟହ ସକାଳେ ଏହାକୁ ଆପଣ ଜଳଖିଆ ରୂପରେ ବ୍ୟବହାର କରିବେ। ତେବେ ଆପଣଙ୍କର ହଜମ ଶକ୍ତିକୁ ଚାହିଁକିରି ହିଁ ଆପଣ ଏହି କ୍ଷୀରିକୁ ସେବନ କରିବେ। କ୍ରମଶଃ ଆସ୍ତେ ଆସ୍ତେ ଏହାର ପରିମାଣକୁ ବୃଦ୍ଧି କରିବେ, ଅର୍ଥାତ୍ ଦେଶୀ ଗାଈ କ୍ଷୀରର ପରିମାଣ ଟିକେ ଅଧିକ ନେବେ ଏବଂ ଏହି ଗାଈ ଘିଅରେ ଭଜା ହୋଇଥିବା ବିରି ଚୂର୍ଣ୍ଣର ପରିମାଣକୁ ମଧ୍ୟ ଟିକେ ଅଧିକ କରିବେ, ଯାହାଦ୍ୱାରା କି ଆପଣମାନଙ୍କର ହଜମ ଶକ୍ତି ବୃଦ୍ଧି ହେବ, ଦେହରେ ତେଜ ବଳ ମଧ୍ୟ ବୃଦ୍ଧି ପାଇବ ଏବଂ ସେହି ଶାରୀରିକ କମଜୋରି ଯାହା ଆପଣ ଶିକାର ହେଉଥିଲେ, ମିନିଟେ ଦୁଇ ମିନିଟ୍ ମଧ୍ୟରେ ସ୍କଳର ହୋଇଯାଉଥିଲା, ତା'ର ସମୟ ଅବଧି ମଧ୍ୟ ବଢ଼ି ବଢ଼ିକି ଚାଲିବ। ଏକ ବହୁ ପରୀକ୍ଷିତ ଉପାୟ ଏହାକୁ ଆପଣମାନେ କରିବେ। ତେବେ ଯେଉଁମାନେ ଗାଈ କ୍ଷୀରକୁ ଖାଆନ୍ତି ନାହିଁ ସେମାନଙ୍କୁ କେମିତି ଗୋଟେ ଗନ୍ଧାଏ ଗାଈ କ୍ଷୀର ବ୍ୟବହାର କରିବା ପାଇଁ, ତେବେ ସେମାନଙ୍କ ପାଇଁ ଏକ ପରାମର୍ଶ, ସେମାନେ ଏହି ଗାଈ ଘିଅରେ ଏହି ଶୁଖିଲା ବିରିଚୂର୍ଣ୍ଣକୁ ଭଲ ଭାବରେ ଭାଜିକରି ଗୁଣ୍ଡ କରିକି ବନ୍ଦ ଡବା ମଧ୍ୟ ରଖିବେ ଏବଂ ତା ଦେହରେ ସମ ପରିମାଣର ମିଶ୍ରି ଅର୍ଥାତ୍ ଅର୍ଦ୍ଧ ଚାମଚ ବିରିଚୂର୍ଣ୍ଣକୁ ଏବଂ ଅର୍ଦ୍ଧ ଚାମଚ ମିଶ୍ରି ଚୂର୍ଣ୍ଣକୁ ମିଶାଇକରି ଯଦି ସକାଳ ଖାଲି ପେଟରେ ଆପଣମାନେ ଏହାକୁ ଶୁଦ୍ଧ ଜଳ ସହାୟତାରେ କେବଳ ସେବନ କରନ୍ତି ତେବେ ମଧ୍ୟ ଚମତ୍କାର ଫଳ ମିଳିବ। ଏହାକୁ ଆପଣମାନେ ଯେବେଠାରୁ ବ୍ୟବହାର କରିବେ ସେଉଠୁ ମାତ୍ର ସାତ ଦିନ ମଧ୍ୟରେ ଚମତ୍କାର ଫଳ ଆପଣମାନେ ପାଇବେ। ଏହାକୁ ଆପଣଙ୍କର ଆବଶ୍ୟକତା ଅନୁସାରେ କିଛି ସପ୍ତାହ ପାଇଁ ବଜାୟ ରଖନ୍ତୁ, ଏହାର ଚମତ୍କାର ଗୁଣ ପାଇବେ। ତେବେ ଆପଣମାନଙ୍କର ଏ ସମସ୍ତ ଦୁର୍ବଳତାକୁ ଦୂର କରିବା ପାଇଁ ଯେଉଁ କେତୋଟି ଜିନିଷକୁ ଆପଣ ପଥ୍ୟ ହିସାବରେ ଗ୍ରହଣ କରିବେ ତାକୁ ଏଠି ଶୁଣି ନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ସମସ୍ତ ଦୁର୍ବଳତା ଥକା ଆପଣ କଟିବା ପାଇଁ ଲାଗିବ। ଖାଲି ସେ କାମ ନୁହଁ, ଆପଣଙ୍କର ଜୀବନର ପ୍ରତ୍ୟେକ କାର୍ଯ୍ୟକୁ ନିର୍ବାହ କରିବା ପାଇଁ ଯେଉଁ ଉଦ୍ଦୀପନାର ଆବଶ୍ୟକ ତାହା ମଧ୍ୟ ଆପଣଙ୍କୁ ଶକ୍ତି ସ୍ୱରୂପ ରୂପରେ ଯୋଗାଇ ଚାଲିବ। ଆପଣମାନେ ଯଦି ରାତ୍ରିରେ ପେସ୍ତା ବାଦାମ ହେଉ କିମ୍ବା ସାଧା ବାଦାମ ହେଉ 8-10 ମଞ୍ଜି ପାଣିରେ ଭିଜେଇକି ସକାଳୁ ତାକୁ ଖାଉଛନ୍ତି, ତେବେ ଏ ଦିଗରେ ଚମତ୍କାର ଭାବରେ କାର୍ଯ୍ୟ କରିଥାଏ। ଏହାକୁ ନିୟମିତ ଭାବରେ ଆପଣଙ୍କର ଖାଇବାର ଅଛି ଏବଂ ନିଜର ଖାଦ୍ୟ ଭିତରେ ଆପଣଙ୍କର ସପୁରି ଅଭାବରେ ଡାଳିମ୍ବ ବା ଯାହାକୁ ବେଦନା ବୋଲି କୁହାଯାଏ ତାକୁ ଆପଣଙ୍କର ସାମିଲ କରିବାର ଅଛି। ଏବଂ ଆଉ ଗୋଟିଏ ହେଉଛି ଆପଣଙ୍କ ସବୁଠାରୁ ଏ ଦିଗରେ ଚମତ୍କାର ଭାବରେ କାର୍ଯ୍ୟ କରିଥାଏ, ସେ ହେଉଛି କଖାରୁ ଫଳର ମଞ୍ଜି, ଯାହାକୁ କି ସାଧାରଣତଃ ଆପଣମାନେ ଫୋପାଡ଼ି ଦିଅନ୍ତି, ଯେଉଁ ମଞ୍ଜିରୁ କି କଖାରୁ ଗଛ ଉଠିଥାଏ। ଯଦି ଚାଷୀ ଭାଇମାନଙ୍କ ସାଙ୍ଗରେ ଯୋଗାଯୋଗ କରିକି ହେଉ କିମ୍ବା ଆପଣଙ୍କ ଗୃହକୁ ମଧ୍ୟ ଯେଉଁ କଖାରୁ ଆସୁଛି ତା ଦେହରୁ କାଟିକି ଯଦି ମଞ୍ଜି ଗୁଡ଼ିକୁ ବାହାରିକି ଆପଣ ଶୁଖେଇକରି ତାକୁ ସାମାନ୍ୟ ତେଲରେ ଭାଜିକିରି ଆପଣ ଖାଦ୍ୟରେ ଦିନକୁ ଥରେ ଲେଖା ବ୍ୟବହାର କରନ୍ତି, ଚମତ୍କାର ଫଳ ଆପଣମାନେ ପାଇବେ। କଞ୍ଚା କଖାରୁ ମଞ୍ଜି ଯଦି ଆପଣମାନେ ସେବନ କରିପାରନ୍ତି ସକାଳ ବେଳା 8-10, ତେବେ ଚମତ୍କାର ଫଳ କ'ଣ ଆପଣ ସ୍ୱୟଂ ଲକ୍ଷ୍ୟ କରିବେ। ସେହିଭଳି ଭାବରେ ଆଉ ଗୋଟେ ଜିନିଷ ଆପଣଙ୍କର ହେଉଛି ଖଜୁରୀ, ଯାହାକି ମାର୍କେଟରେ ସହଜରେ ମିଳିବ। ଯଦି ଖଜୁରୀଟିକୁ ମଧ୍ୟ ଆପଣମାନଙ୍କର ଖାଦ୍ୟପତ୍ରରେ ସାମିଲ କରନ୍ତି ତେବେ ମଧ୍ୟ ଏ ଦିଗରେ ଆପଣଙ୍କର ବହୁତ ଉନ୍ନତି ପରିଲକ୍ଷିତ ହେବ। ତେବେ ଏସବୁ ତ ଆପଣମାନେ ସାଧାରଣ ଖାଦ୍ୟ ଭାବରେ ଯେଭଳି ବ୍ୟବହାର କରିବେ ଏସବୁ ଆପଣଙ୍କ ସେ ଦିଗରେ କ୍ରମାଗତ ବ୍ୟବହାର ଫଳରେ ହିଁ ଉନ୍ନତି ପରିଲକ୍ଷିତ ହେବ। ତେବେ ତତ୍କ୍ଷଣାତ୍ ଫଳ ପ୍ରଦାନ କରିବା ପାଇଁ ଯେଉଁ ଶକ୍ତିଶାଳୀ ଚିକିତ୍ସା ପଦ୍ଧତି ତାକୁ ଏଠି ମୁଁ ସେୟାର କରୁଛି, ଧ୍ୟାନ ସହକାର ଶୁଣନ୍ତୁ। ଆପଣଙ୍କର ସେହି କାର୍ଯ୍ୟରେ 1 ଘଣ୍ଟା ପୂର୍ବରୁ ଏବଂ ଖାଦ୍ୟ ଖାଇବାର 1/2 ଘଣ୍ଟା ପରେ ଯଦି ଆପଣ 1/2 ଚାମଚ ଅଶ୍ୱଗନ୍ଧା ଚୂର୍ଣ୍ଣ ସାଙ୍ଗରେ 1/2 ଚାମଚ ଶତାବରୀର ଚୂର୍ଣ୍ଣକୁ ମିଶାଇକରି ନଖ ଉଷୁମ ପାଣି ହେଉ କିମ୍ବା ନଖ ଉଷୁମ କ୍ଷୀର ହେଉ ଆପଣ ସେବନ କରୁଛନ୍ତି, ଆପଣଙ୍କର ସେହି ସମୟରେ ଯେଉଁ ଲଜ୍ଜିତ ଅପମାନିତ ଭଳି ପରିସ୍ଥିତି ତା ନିଶ୍ଚିତ ଭାବରେ ଦୂରୀଭୂତ ହେବ। ଆପଣଙ୍କର ଯେତେ ସମୟ ପାରନ୍ତି ସେତେ ସମୟ ସୁଦୃଢ଼ତାର ସହ ସେତେବେଳେ ଆପଣମାନେ ରହିପାରିବେ। ଏହି ଅଶ୍ୱଗନ୍ଧା ଚୂର୍ଣ୍ଣ ଏବଂ ଶତାବରୀ ଚୂର୍ଣ୍ଣ ଆପଣଙ୍କର ଆଖପାଖରେ ଥିବା କବିରାଜମାନଙ୍କ ସାଙ୍ଗରେ ସମ୍ପର୍କ କରିକିରି କିମ୍ବା ଆୟୁର୍ବେଦିକ ଷ୍ଟୋର୍ ସାଙ୍ଗରେ ଆପଣ ସମ୍ପର୍କ କରିକିରି ଏହାକୁ ସହଜରେ ପ୍ରାପ୍ତ କରିପାରିବେ। ଅନଲାଇନ୍ ମାଧ୍ୟମରେ ମଧ୍ୟ ଶତାବରୀ ଚୂର୍ଣ୍ଣ ଏବଂ ଅଶ୍ୱଗନ୍ଧା ଚୂର୍ଣ୍ଣ ଆପଣଙ୍କର ମନ ମୁତାବକ ଭଲ କମ୍ପାନୀ ଠାରୁ ମଗାଇକରି ବ୍ୟବହାର କରିପାରିବେ। ଭିଡ଼ିଓଟିକୁ ନିଜେ ଦେଖିସାରିଲା ପରେ ସାଙ୍ଗସାଥି ମହଲେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳିକି ଏହି ଅତ୍ୟନ୍ତ ସଙ୍କୁଚିତ ଅବସ୍ଥା, ଅତ୍ୟନ୍ତ ସ୍ପର୍ଶକାତର ଅବସ୍ଥା, ଯାହାକି କୌଣସି ସ୍ଥାନରେ ପ୍ରକାଶଯୋଗ୍ୟ ନୁହେଁ, ଯେତେବେଳେ ଆପଣମାନଙ୍କ ସେୟାର ଫଳରେ ସେହି ଭାଇମାନଙ୍କ ପାଖରେ ଏହା ପହଞ୍ଚିବ ଭିଡ଼ିଓଟି, ଏବଂ ଯେତେବେଳେ ସେମାନେ ଏହାକୁ ଦେଖିସାରିକରି ଭିଡ଼ିଓର ପରାମର୍ଶକ୍ରମେ ସେମାନେ ତାଙ୍କ ନିଜ ଜୀବନକୁ ପରିବର୍ତ୍ତନ କରିବା ପାଇଁ ଚାହିଁବେ, ନିଶ୍ଚିତ ଭାବରେ ଆପଣଙ୍କୁ ସର୍ବଦେବାଦେବୀମାନଙ୍କର ଗଭୀର କଲ୍ୟାଣ ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଯେ ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହ ଦେଖାବାଉ ଏହିଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାଆନ୍ତୁ, ରହୁଛି